ମରିଲା କଂସ ସରିଲା ଯାତ୍ରା ଦୀର୍ଘ ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିବା ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଶୁକ୍ରବାର ଉଦ୍ଯାପିତ ହୋଇଛି। ଉଦ୍ଯାପନୀ ଦିବସରେ କୃଷ୍ଣ ବଳରାମ ମଥୁରା ଭ୍ରମଣ କରିବା ସହ ଶେଷରେ କଂସ ଦରବାରରେ ପହଞ୍ଚିଥିଲେ। କଂସ ଦରବାରରେ କୁବଳୟାବଧ ଅଷ୍ଟମଲ୍ଲ ବଧ ପରେ ଶିବ ଧନୁ ଭାଙ୍ଗିଥିଲେ, ଆଉ ଏହାପରେ ପଡ଼ିଥିଲା ମହାରାଜ କଂସଙ୍କ ପାଳି। ମହାପ୍ରଭୁଙ୍କୁ ଦେଖି ମଥୁରା ନରେଶଙ୍କ ହୋସ୍ ଉଡ଼ି ଯାଇଥିଲା, ଆଉ ଶେଷରେ ମଞ୍ଚରୁ ପଡ଼ି ମାମୁଁ କଂସର ମୃତ୍ୟୁ ହୋଇଛି। କଂସ ବଧ ପରେ ଉଗ୍ରସେନଙ୍କୁ ମଥୁରାର ରାଜା ଭାବରେ ପୁଣି ଥରେ ଅବସ୍ଥାପିତ କରିଛନ୍ତି କୃଷ୍ଣ ବଳରାମ। ଆଜି କଂସ ଭୂମିକାରେ ଅଭିନୟ କରୁଥିବା ଅଭିନେତା ଭୁବନେଶ୍ୱର ପ୍ରଧାନ ପୁରୀ ଆସି ମହଦୋଧିରେ ସ୍ନାନ କରିବା ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ କରିବେ। ପରମ୍ପରା ଅନୁସାରେ କଂସ ଭୂମିକାରେ ଥିବାବେଳେ ସେ ମହାପ୍ରଭୁଙ୍କ ବିଷୟରେ କଟୁ ଭାଷା ପ୍ରୟୋଗ କରିଥିବାରୁ ଶ୍ରୀଜୀଉଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବେ। ତ୍ରିଭୁବନ ବିଜୟୀ ବୀର କଂସାସୁର କେତେବେଳେ କୋଉ ସମୟରେ ଦର୍ଶନ କରିବି ମୁହିଁ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁଙ୍କୁ। କୁବଳୟା ହସ୍ତି ଏବଂ ମାହୁନ୍ତ ନିହତ ହେଲେ, ଧନୁଭଗ୍ନ କଲେ କୃଷ୍ଣ ବଳରାମ, ସେନାପତି ଚାଣୁରାବସ୍ତିଙ୍କ ସମସ୍ତେ ନିହତ ହେଲେ, ମନ୍ତ୍ରୀଗଣ ଶରଣାଗତ ହେଲେ, ଏକାକୀ ରହିଥିଲା ତ୍ରିଭୁବନ ବିଜୟୀ କଂସ। ମହାରାଣୀ ପଦ୍ମାବତୀ ଠାରୁ ବିଦାୟ ନେଲା ପରେ ଗଲି ମୁହିଁ ରଣରଙ୍ଗସ୍ଥଳେ, ହାତ ଯୋଡ଼ି କରିଲି ପ୍ରାର୍ଥନା, ହେ ନାରାୟଣ, ପ୍ରକୃତରେ ଯଦି ତୁମେ ଦ୍ୱାପର ଯୁଗରେ ସ୍ୱୟଂ ନାରାୟଣ, ତାହେଲେ ପେଶୀ ତମ ସୁଦର୍ଶନ ଚକ୍ର।